ଜାଣୁନୁ ଏ କାଳର କଳା ଚକ୍ରରେ ସମସ୍ତେ ହଜିଯିବ, ସମସ୍ତେ ଠକିଯିବ। ଯେମିତି ସେ ମୂର୍ଖ ପର୍ଣ୍ଣଟା ଠକି ଗଲା, ନିଜର ପରିଚୟ ଖୋଜୁ ଖୋଜୁ ରକ୍ତ ତାକୁ ଧୋକା ଦେଲା। ପାଗଳ ବାବା, ତମ ଦେହ ସାରା ରକ୍ତ, ଆମେ ଏଠିକି କାହିଁକି ଆସିଛ? ଭାତ ମୁଠାଏ ଭାତ। ତୁ ଜାଣିଛୁ ମୁଁ 2 ଦିନ ହେବ କିଛି ଖାଇନି। ଯାହା ଖାଇ ଖାଇଛି ଟେକା ପଥରର ମାଡ଼। ତୋର ସିନା ମା ଅଛି ବୋଲେ କୋଳରେ ବସାଇ ତୋତେ ତୋର ବାଇଆ ଗୀତ ଶୁଣାଇ କହିଦଉଛି। ହେଲେ ମୋ ଦୁନିଆରେ କେହି ନାହାନ୍ତି। ମୁଁ ଏଟା ପାଗଳାଟା, ଅରିକିଦାଟା। ପାରିବୁ ମୁଠାଏ ଭାତ ଦେଇପାରିବୁ? ମୁଁ ତୁମକୁ ଖାଇବାକୁ ଦେବି। ଭାଇ, ମୁଁ ତାଙ୍କ ପାଇଁ ଖାଇବା ନେଇ ଆସ। ପାଗଳ ବାବା, ମୋ ମା କ'ଣ ତମର କେହି ନୁହେଁ? ତମେ ଅପେକ୍ଷା କର, ମୋ ମା ଖାଇବା ନେଇ ଆସୁଛି, ତମେ ଖାଇବ। ବୋଉ ବୋଉ, ଭାତ ନେଇ ଆ। ନିଅ, ଖାଇଦିଅ। Hey